ଖାଉନି ଯେ କି ଚିକେନ କରୁ କି ଜାଣି ଆଇଁଷ ସିନା ଖାଉନି ଆଇଁଷ ଇଏ କର ଆଇଁଷ ଇଏ ଦୀପକ କଣ କରିବେ ଆଜି ଚିକେନ କରିବ ରାଗ କରିବନି କଣ ରାଗ କରିବନି କହିଦେଲି କି ଚିକେନ କହିଲେ ଭୁଣା ଭୁନା ଚିକେନ ଭୁଣା ଚିକେନ କେଉଁଟା ଚିକେନ ରୋଏ ତମେ ଆଗରେ ଆଗରେ ଠିଆ ହେଲେ ସେମାନେ ସେକେଣ୍ଡ ଯାଅ ତାଙ୍କୁ ଉଠେଇଲି ଅଧା ଅଧା ପକେଇଦେ ପୁରା ଏଇଟା ପକାନା ଏଇଟା ପକାନା ରେ ଚିକେନ ମସଲାଟା ପୁରା ପକେଇଦେ ମର୍ଚ ଗୁଣ୍ଡ ପକା କଞ୍ଚା ମର୍ଚ ଟିକେ ପକେଇବା ହଁ ସେଠି ଥାଉ ଦି ଜଣ ଯାକ ଇଏ ପାର୍ଟି ନା ଦେବାର ଦିଭାଇନାର ମର୍ଚ ପାର୍ଟି ନାହିଁ ହେଲେ ଲୁଣ ହଳଦୀ ଗୁଣ୍ଡ ଅଦା କେରା ରାଗ ଖାଉଛନ୍ତି ଦୀପକ ଗୋଟେ ହରିରାମ ଗୋଟେ ବିନା କଲେ ନାଇଁ ମୁଁ ରାଗ ଖାଉନି ତମେ କଞ୍ଚା ଲଙ୍କା ଖାଇବ କଞ୍ଚା ଲଙ୍କାର କିଛି ହେଲେ ଇଏ ହବନି ଗ୍ୟାଷ୍ଟ୍ରିକ୍ ହବନି କେବେ ହେଲେ ନାହିଁ ହେଲା ତମେ ଶୁଖିଲା ଲଙ୍କାଟା ଖାଇବ ଏ ଯୋଉ ଇଏ ଲଙ୍କାଟା ଓଡ଼ା ଗ୍ୟାଷ୍ଟ୍ରିକ୍ଟା ଧରିବ ସାଙ୍ଗେ ସାଙ୍ଗେ ସେଠି ଥାଉ ସେଠି ହଳଦୀ ଗୁଣ୍ଡ ଅଧା ପକେଇଦେ ସେଠି ଖୋଲା ହେଇଯାଇଛି ସେଠି ସେପଟେ ହଳଦୀ ଗୁଣ୍ଡ ଖୋଲା ହେଇଛି ହେଲା ସେ ବେଲାଟାରେ ଘାଣ୍ଟି ଦେ ସେୟା ପକାନା ସେୟା କି ଦରକାର ନାହିଁ ସେୟା ତରକାରୀ କଲାଠୁ ପକେଇଲା ଗୋଲମରିଚ ଇଏଟା ଧୋଇ ଦଉ କି ଧୋ ବାଲି ହେଇଲେ ନାଇଁ ଏ ବିନାୟକ କଞ୍ଚା ମରିଚ ପକେଇବା ଚିକେନରେ କଞ୍ଚା ମରିଚ ପକେଇବା ତ ହଁ କାଟିକି ଯେତିକି ପକାଟିକି ସେତିକି ପକେଇବା ତାଠୁ ଅଧିକ ପକେଇବା ଟମାଟୋ ପକେଇବ ଟମାଟୋ କାଟି ଦେଇକି ଟମାଟୋ କାଟିବ ନା ହେଲା ଆଉ ବିନାୟକ ପାଇଁ ଟିକେ ଅଳ୍ପ ରଖ ତେଲ ବେଶୀ ଖାଇବ ନା କଣ ଆହୁରି ରଖ ଆଉ ଟିକେ ପକେଇଦିଅ ହଁ ସେତିକି ଥାଉ ଥାଉ ତାପରେ ଘିଅ ପୁଡ଼ା ଦିଟା ଯା ଫିଟେଇ ପକେଇଦିଅ ନାଇଁ ଏବେକା ଚାକୁରେ କାଟିଦିଅ ହେଡ଼ି ତା ଘିଅ ଯା ପକଉ ତାପରେ ହେଡ଼ି ସେ ଖାଡ଼ା ମସଲାଟା ପକାଅ ଖାଡ଼ା ମସଲାଟା ଆଣ ସେଠି ଖାଡ଼ା ମସଲାଟା ଅଛି ଆଣନ୍ତି ହଁ ନାଇଁ ଯୋଉ ପ୍ୟାକେଟଟା ଗୋଟା ମସଲା ଯା ତମେ ଯାଅ ଆଟା ପେଟା ଯୋଉ ପ୍ଲାଷ୍ଟିକ ଡବାଟା ଏବେ ଘିଅ କିਉਂ ପକେଇଲ ଦୀପକ ହଁ ପକେଇଦିଅ ତଳେ ରଖି କାଟୁଛ କି ତମେ ତ କାଟିକି ଆଗରୁ ରଖିବ ତମକୁ କୁହା ହେଲା ହେଲା ଆଉ କଣ ଖାଡ଼ା ମସଲା ସେଟା ଯୋଉ ପକ ଜାଳୁ ଆସୁନି ସାଇଜରେ ସେ ବଡଣିଆ ହେଇଯାଇଛି ଚିକେନ ଦେଖ ସେଇଟା ଫିଟା ସବୁ ଯାକ ପକେଇଦବା ଆଉ ସବୁ ତ ଏହେ ଦିଅ ହଉ କିଛି ଅଳ୍ପ ପଡୁଛି ପକେଇଦିଅ ସବୁ
କେଉଁଟା ପଡୁଛି ଗୁଜୁରାତି ହଉ ପକଉନ ହେଲା କେଉଁ କରିବା ଘାଣ୍ଟି ଦିଅ ଟିକେ ହେ ହେ କୁକୁର ମାରିଦେଲା। ନାଇଁ ରେ ଆମର ଆରମ୍ଭ ହଉଛି କୁଆଡେ ତାକୁ ନେଇ ଯାଉଛୁ ଗୋଟେ ଜାଗା ସ୍ପିଡ୍ କରିକି ମାରି ଦେଇଥାନ୍ତା ତାପରେ ନା ପିଆଜ ପିଆଜ ମରିଚ ହେଲା ଭାଜି ହେଲା ତ କୋଉଟା ପକେଇବା ପୁଅ ପିଆଜ ମରିଚ ଦୁଇଟା ଯା ପକ ଗୋଟେ ଜାଗାଟା ସ୍ପିଡ୍ ଦେଲେ ନା ହବ ତେଲଟା ଗରମ ହବ ନାଇଁ ନାଇଁ ପକେଇଦିଅ ଗରମ ଅଛି ବେଶୀ ମସଲା ମସଲା ମାଛି ଭାଜି ହେଲେ ବିଜାର ହେ ପକେଇଦିଅ ପୁରା ପିଆଜ ଯା ସବୁ ଦି ହାତରେ ପକଉନ ଜାଲଟା ସ୍ପିଡ୍ ଦିଅ ବେଶୀ ସ୍ପିଡ୍ ଦେଲେ ହେଲେ ଭଲ ଲାଗେ ଏ କୁକୁରଟି ଆଗା ବେଶୀ ହଉଛି ଯାଇ ଶୋଉନି ଆମକୁ ଦବ ପରେ ଆମେ ହେଲେ ମାଗୁ ରଖିଥା ତୁ ଆଉ କଣ ଆଉ ଭିଡ଼ିଓ ନ ବୋଇଲେ ହବ କି ହେଲା କି ଜାଳ ସ୍ପିଡ୍ କରିକି କୋଉଟା ଜାଳ ଟିକେ ପକେଇ ଦିଅ କ୍ୟାମେରା ଲାଗିଛି ସବୁ ଲାଗିଛି ପକେଇ ଦିଅ ଅଦା ରସୁଣ ପେଷ୍ଟ ଇଏ ରଖିଥ ଶୁଣ ବିନାୟକ ପାଇଁ ଟିକେ ଟିକେ ରଖିକି ପକେଇ ଦବ ଦୋଷ କାରିଗର ପଡ଼ି ଯାଇଛି ଚିକେନ ଆଉ ଟିକେ ପକାଏ ଛତୁ ପାଇଁ ଟିକେ ଦରକାର ବା ଗୋଟେ ପୁଡ଼ା ଛତୁକୁ ନା ନାଇଁ ଗୋଟେ ପୁରା କାହିଁ ଆଉ ଟିକେ ପକା ଅଦା ରସୁଣ ଖାଉନି ଓରା ଖାଇବେନି ଥୋड़ा କେମିତି ଖାଇବେ କାହିଁକି କାହିଁକି ଅଦା ଥାଉ ସେତିକି ଥାଉ ରସୁଣ ନାଇଁ ନାଇଁ ପଡ଼ିଛି ତାହିଁରେ ପଡ଼ିଛି ଉପରେ ଲଗେଇଦେଲାନି ସବୁ କରେ କନା ନେଇ ତୁ ଉଷୁମ ଗଲାଠୁ ଉଷୁମ ହବନି ଆଉ ପଡ଼ିଯିବ ନା ଚାରିଆଡ଼େ ଇଏ ମୋ ଚାଦରଟା କିଣିକିଣା ହେଇଯିବ ଧୋଇଦ ଏଇଟେ ଧୋଇଦ ଇଏ କିଣି ଆଣି ଆମେ ଧରିବା କଥା ନାହିଁ ଧରୁଛୁ ଚାଦର ନିର୍ମଳ ଚାଦର ପିନ୍ଧି କଲେ କଣ ନାଇଁ ଲାଇଟ୍ ଟା ମାର ତାକୁ ଲାଇଟ୍ ଟା ମାର ହେଲା
ଟିକେ ଦେଖିଦେରେ ଭାଇ ଏ ୟା ଟିକେ ଅନ୍ନ ଭାଇ ଦେଖିଦେରେ ହେଲା ତ ଘାଣ୍ଟିବ ନା ଆଉ ଘାଣ୍ଟିଅ କିଛି ନାହିଁ ଚାଦର ଅଛି ଘାଣ୍ଟ ମା ଏଇଠି ଚାଦର ଏଇଠି ଲାଗିଯିବ ଦେଖ ଘାଣ୍ଟ ନାଇଁ ଲାଗିବନି ଘାଣ୍ଟି ଥିଲେ ଫାଷ୍ଟ କ'ଣ ହଳଦୀ ଗୁଣ୍ଡ ଥଣ୍ଡା ଲାଗିଲା ସବୁ ଯାବ ହେଲା ସବୁ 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 କଳା ହେଇଛି ଯଦି କିଛି ନାହିଁ ହେ ତମ ପକ ନାଇଁ ନାଇଁ କିଛି ନାହିଁ ନାହିଁ ରେ ଆଉ ଆଳୁ ଯୋଡ଼ ପକେଇଥିଲେ ଆଉ ହଳଦୀ ଗୁଣ୍ଡ ଅଛି ନା ସେ ଆହୁରି ଗୋଟେ ଅଛି ପୁରାଟେ ଏଇଟା କ'ଣ ନା ଏଇଟା ଧନିଆ ଗୁଣ୍ଡ ହଁ ଟିକେ ରଖିକିରି ସବୁ ପକେଇ ଦିଅ ଟିକେ ଅଛି ତ ଛତୁ ପାଇଁ ହେଲେ ପୁରା ଟିକେ ଅଳ୍ପ ଘାଣ୍ଟନା ରେ ନାଇଁ ଟିକେ ରଖିଦିଅ ଛତୁ ପାଇଁ ସରିଗଲା ସରିଗଲା ହଁ ପକେଇ ଦିଅ ପୁରା ଚାନ୍ସି ପକେଇ ଦିଅ ରହିଲା ଏଇଟା କ'ଣ ପକେଇ ଦିଅ ପୁରା ପୁରା ପକେଇ ଦିଅ ସାଲାଡ଼ ପାଇଁ ଟିକେ ରଖ ତମେ ଆଗରୁ ଟିକେ ରଖି ଏଇଟା କହୁଛ କ'ଣ ନା ଏଇଟା ଏଇଟା ଚିକେନ ମସଲା ପୁରା ପକେଇ ଦିଅ ପୁରା ତା ପାଇଁ ଟିକେ ରଖିବ ହଁ ଟିକେ ରଖ ଟିକେ ରଖ ଖାଉନି ଆଇଁଷ ଖାଉନି ଚିକେନରେ ଏଇଟା ଶୁକେଇକିରି ଗ୍ରାଇଣ୍ଡର ହଉଛି ନା ହଁ ଥାଉ ସେତିକି ଥାଉ ଭାଇ ହଁ ନାଇଁ ନାଇଁ ଚିକେନରୁ କେହି ହଉନି ଟମାଟୋ କେତେବେଳେ ପକେଇବ ପଚାରୁଛନ୍ତି ଆଉ ପଛ ଆଗକୁ ପଛ ଭାଇ ଶୁଣ କ'ଣ ନା ବ୍ରିଲିଆନ୍ ରେଡ୍ ଏଇଟା କ'ଣ କାଶ୍ମୀରୀ ଲାଲ ହଁ ହେଲେ ପକେଇ ଦିଅ ପକ ପୁରା କିଛି ରାଗ ନାହିଁ ପକେଇ ଦିଅ ପୁରା ଟିକେ ରଖିଦିଅ ଖାଲି ତା ପାଇଁ ରଖିଦେଇଛି କୋଉଟା ଏଇଟା କିଛି ରାଗ କା ନାହିଁ ପକେଇ ଦିଅ ହେଲା ହେଲା ପକେଇ ସାରିଲିନି ଆଉ କିଛି ନାହିଁ ରଙ୍ଗ ଏଇଟା କିଛି ନାହିଁ କାଜୁ ବଟାଟା ଆଣ ଯେ ଆମର କ'ଣ କହିଲ ଭାଇ ବୁଝିଲନି ଆମର ଯୋଉ ଚିକେନ ମସଲା ନାହିଁ ଚିକେନ ଶୁକେଇକିରି ଗୁଣ୍ଡ ହଉଛି ସେଇଟା ମସଲା ହଉଛି ନା କୋଉଟା ନାଇଁ ନାଇଁ ଚିକେନ ମସଲା ପକେଇକି ତମେ ହଁ ପକେଇ ଦିଅ ସବୁ ପାନି ମାର ପାନି ମାରି ଗୋଟେ ବେଲାରେ ପାଣି ଟିକେ ଦେଲ ସେଇଟା ଅଛି ପାନା ବେଶୀ ପାଣି ମଗାନି ନାଇଁ ଟିକେ ତ ହଁ ହେଲା ଆଉ କଷା ହେରା କରିବା ତ ହେଲା ଘୋଡ଼େଇ ଦେ ଟମାଟୋ ଉପରେ ପକେଇ ଦେ ଘୋଡ଼େଇ ଦେ ଘାଣ୍ଟୁ ଟମାଟୋ ପକେଇ ଦିଅ ହେ ଦେବା ଉପରେ କେତେଟା ରଖିନା ରଖିନି କୋଉଟା କୋଉଟା ତା ପାଇଁ ଟମାଟୋ ଅଛି କାଟିବ ନହେଲେ ସବୁ ଯାବ ଉପରେ ଖେଳେଇ ପକ ହଁ ଖେଳେଇକି ପାଣି ପକେଇବନି ଭାଇ ନାଇଁ ଏ ଶୁଖିଲା ଭାତରେ କେମିତି ଖାଇବା ସାଲାଡ଼ ସାଲେଡ୍ ଦହି ଅଛି ଖାଉନୁ ଘୋଡ଼େଇ ଦିଅ ଖାଉନୁ ତମେ କହିଲେ କେମିତି ଖରାପ ଭାବିବନି ହେଲେ ଆମେ ଚୁଇଲେ ତମେ ବ୍ରାହ୍ମଣ ଲୋକ ତ ଖାଇବ ନା ନାଇଁ ନାଇଁ ଲାଗିଲା ପାଣି ଅଛି ଖାଲି ପାଇନି କାଢିଛି ନା ତାହେଲେ ମୁଁ କାମ କରିବା ହେଲା କାଢ଼ି ଦେଉନ ପୁରା ଘୋଟଣଟା ନେଇ ଏଠି କାଢ଼ି ଦିଅ ଆମର ସବୁ ସାଙ୍ଗସାଥି ଏଠି କାଢ଼ି ଦିଅ ହଁ ହଉ ରଖିଦିଅ ହଁ ଘାଣ୍ଟ ଲାଗିଲାଣି କି ହଁ ଘାଣ୍ଟ ଏ କିଛି ହବନି ସମାନ ଟାଇମ୍ ଉପରେ କରାହେଉଛି मान मात्र माटा मारी देश को देश तेना बोल रहा है काजी नोले में नहीं नहीं दही टिके आण दही काटी दियो देबा टिके मारे टिके टिके मारा काटे हाथ काट ना हाथ काटो हां पको न पको टिके पका रे गोटे 100 ग्राम पका हाँ हाँ है रखी खाऊ खाऊ जाड़ कम रू फाटे भाई इन गोले खाई पारे हम ना ना
ହଉ ନିଏ ଗାଡ଼ି ପାଗ ଉପରେ ହେଇଛି ଯୋଡ଼ ପରେ ପଡ଼ିଥିଲା ଆଉ ନାଇଁ ପରା ଖାଲି ଚିକେନ ଘାଣ୍ଟିଆ ଲୋକ ଆଇବନି ରେ ଘଣ୍ଟିଆ ଲୋକ ଆଇବେ ନା ଆଇବେନି ଆମେ ଦି ଜଣ ଫଟୋ କାଢିଲୁ ଚିକେନଟା ବଢ଼ିଆ ଲାଗିବ ଚିକେନ ଟପ୍ ୱାନ୍ ହେ ବେଶୀ ଘାଣ୍ଟ ନ ଭାଙ୍ଗିଯିବ ସେଇଟା ଟମାଟୋ ଇଏ ପଡ଼ିଲା ନା ଭାଙ୍ଗିବନି ଏବେ ହେଲା କସ୍ତୁରୀ ମେଥିଟା ପକେଇବ ଟିକେ ଚିକେନ ହେଲେ କାଢ଼ି ଫିଙ୍ଗାଡ଼ି ଦିଅ ଟିକେ ଗୋଟେ ସାମ୍ନା ଗୋଟେ ଥିବ ହଁ ସେଇଟା ରାତି ଅଧରେ ହେଉଛି ତ କାମ ଚେକ୍ କରିବାକୁ ପଡ଼ିବ ଲୁଣଟା କୋଉଟା ନୁଣଟା ଟିକେ ଚେକ୍ କରିବା ନାଇଁ ନାଇଁ ଏବେ ଟିକେ ଏବେ କରିବା ବା ଟିକେ କର ଫିଙ୍ଗା ହେଲାଣି ଫିଙ୍ଗା ହେଲାଣି ସବୁ କିଛି ନାହିଁ ହେ ଆମେ ଆମେ ସାଙ୍ଗସାଥିରେ ପକାରେ ପକା ବିନାୟକ ପାଇଁ ରଖିଦେ ପକେଇ ଦିଅ ଜୋରରେ ପକ ଇଏରେ ଖାଲି ଏଇରେ ନା ସବୁ ଆଇଲା ବେଳେ କଲ ହଉ ନା ଆଇବ ହଁ ଛତୁ ପାଇଁ ଟିକେ ରଖ କୋଉ ଛତୁ କୋପରେ ହେଇ ପକ ଆଉ ଟିକେ ଛତୁ ବେଣ୍ଡା ଉଠା ଗୋଟେ ଅରେ ସେ ବୁଢା ହେଇଗଲେ ରେ ଛତୁ ବେଶୀ ପକଉନ ଡାଳ ସେତିକି ଥାଉ ସେତିକି ଥାଉ ହେଇଗଲା ସିଝିଛି ନା ନାଇଁ ଦେଖ ଭାଇ ଟିକେ ଘାଣ୍ଟି ଦିଅ ରଖିଦିଅ ନାଇଁ ନାଇଁ ମଟନ ରାତିକି ହେଲେ ଦିନ ବେଳେ ଆଣିବା କରିବାର ଅଛି ରାତି ହେଲା କି କଣ କାକୁଡିଆ